ଆପଣ ଦଶମ ପାସ୍ କରିଛନ୍ତି? ଯଦି ହଁ, ତେବେ ଆପଣଙ୍କ ପାଇଁ କେଉଁ କେଉଁ ଚାକିରି ଅଛି ଜାଣିବାକୁ ଚାହୁଁଛନ୍ତି? ନମସ୍କାର ଫ୍ରେଣ୍ଡସ୍, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରି ଜବ୍ ଆଲର୍ଟ ଓଡ଼ିଶା। ତ ସାଙ୍ଗମାନେ, ଆପଣମାନଙ୍କୁ ଜବ୍ ରିଲେଟେଡ୍ ସମସ୍ତ ନୋଟିଫିକେସନ୍ ପ୍ରଥମେ ଆମ ଚ୍ୟାନେଲରୁ ହିଁ ମିଳିବ। ଆପଣମାନଙ୍କୁ 100% ଅଥେଣ୍ଟିକ୍ ଇନଫର୍ମେସନ୍ ଦିଆଯିବ। ତା ସହ ଆପଣମାନଙ୍କୁ କ୍ୟାରିୟର ରିଲେଟେଡ୍ ଗାଇଡାନ୍ସ ବି ମିଳିବ। ତ ଇମିଡ଼ିଏଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଦଶମ ପାସ୍ କରିଛନ୍ତି ତାହେଲେ ଏବେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ। କିଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଯେଉଁ କିଛି ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ପ୍ରାଇଭେଟ୍ ଚାକିରି ମଧ୍ୟ ବାହାରେ ଦଶମ ପିଲାଙ୍କୁ ସେମାନେ ହାୟାର କରିବାକୁ ଚାହାନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଦେଖିବେ ଇଣ୍ଡିଆନ୍ ଆର୍ମି ହେଉ, ରେଲୱେ ହେଉ, CISF ହେଉ, BSF ହେଉ କିମ୍ବା ଭେଲ୍ ହେଉ, ଭାରତ ହେଭି ଇଲେକ୍ଟ୍ରିକ୍ ଲିମିଟେଡ୍, ଏମାନେ ସବୁ ରିକ୍ରୁଟମେଣ୍ଟ କରିଥାନ୍ତି। ତ ଡାଟା ଏଣ୍ଟ୍ରି ଅପରେଟରର ଜବ୍ ଆପଣ ଯେକୌଣସି ପ୍ରାଇଭେଟ୍ରେ ପାଇପାରିବେ, ଯେକୌଣସି ଗଭର୍ଣ୍ଣମେଣ୍ଟରେ ଯାଇକି ପାଇପାରିବେ, କିନ୍ତୁ ଆପଣଙ୍କର ଟାଇପିଂ ପ୍ରାକ୍ଟିସ୍ ଥିବା ଦରକାର। କାର୍ ଡ୍ରାଇଭର ହିସାବରେ ଆପଣ ଇଣ୍ଡିଆନ୍ ପୋଷ୍ଟରେ ବି ଜଏନ୍ କରିପାରିବେ। ବିଭିନ୍ନ ପ୍ରକାର ପୋଲିସ, ଓଡ଼ିଶା ପୋଲିସରେ ବି ଜଏନ୍ କରିପାରିବେ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ବିଭିନ୍ନ ପୋଷ୍ଟ ବାହାରୁଛି। SSC ମଧ୍ୟ ବାହାର କରୁଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ। OSSC, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମଧ୍ୟ ଏହି ରିଲେଟେଡ୍ ବାହାର କରୁଛନ୍ତି ତାଙ୍କର ରିକ୍ରୁଟମେଣ୍ଟ। ତ ୱାର୍ଡନ୍ ଆପଣ ହେଇପାରିବେ, ରୋଜଗାର ସେବକ ହେଇପାରିବେ, ଗ୍ରାମୀଣ ଡାକ ସେବକ ହେଇପାରିବେ। ଗ୍ରାମୀଣ ଡାକ ସେବକ ଗୋଟେ ବଢ଼ିଆ ଜବ୍ ଅପରଚ୍ୟୁନିଟି। ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ପୋଷ୍ଟ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ଆପଣ ଜାଣିଥିବେ ଆପଣଙ୍କ ଡାକଘରେ ଦୁଇଟା ଲୋକ କାମ କରୁଛନ୍ତି। ସେ ଦୁଇଟାଙ୍କ ଭିତରୁ ଜଣେ ଥିବେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଆଉ ଜଣେ ଥିବେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ସେମାନଙ୍କୁ ଗ୍ରାମୀଣ ଡାକ ସେବକ ବୋଲି କୁହାଯାଏ। ଜଣେ 14,000 ସ୍ଲାବ୍ ପାଉଛନ୍ତି ପଇସା, ଆଉ ଜଣେ 12,000 ପାଉଛନ୍ତି। ଜଣଙ୍କ କାମ ଚିଠି ବାଣ୍ଟିବା ଏବଂ ଆଉ ଜଣଙ୍କ କାମ ହେଉଛି ଆକାଉଣ୍ଟ ଖୋଲିବା। ତ ଗ୍ରାମୀଣ ରୋଜଗାର ସେବକ ପ୍ରତି ଡିଷ୍ଟ୍ରିକ୍ଟରେ ଅଛନ୍ତି। ସେମାନଙ୍କର କାମ ଇନ୍ଦିରା ଆବାସ ସବୁ ଯୋଜନା ଗୁଡ଼ା ଯେଉଁ ଅଛି ତାକୁ କେମିତି ଠିକ୍ରେ ହିତାଧିକାରୀଙ୍କୁ ଚିହ୍ନଟ କରିବା, ଆଉ ତା ରିପୋର୍ଟଟା କେମିତି ଉପରକୁ ପଠାଇବା। ତ ତାପରେ ଯେଉଁ ଆମର ଅଛି ଇଣ୍ଡିଆନ୍ ରେଲୱେଜ୍ର ବିଭିନ୍ନ ଜବ୍ସ ଅଛି। ଟ୍ରେଡ୍ ଆପ୍ରେଣ୍ଟାଇସ୍ ଜବ୍ସରେ ଆପଣ ସବୁ ଶିଖନ୍ତି, କାମ ଶିଖନ୍ତି, ରେଲୱେ ରିଲେଟେଡ୍ ଯାହା ଯାହା କାମ ଅଛି। ଆଉ ଆପଣଙ୍କୁ ସେ ସମୟରେ ମଧ୍ୟ କିଛି ପାରିଶ୍ରମିକ ଭାତା ମଧ୍ୟ ଦିଆଯାଏ। ତାପରେ ମେକାନିକ୍ ହେଇପାରିବେ, ଆସିଷ୍ଟାଣ୍ଟ ହେଇପାରିବେ। ଗ୍ରୁପ୍ ଡି ଚାକିରି ମଧ୍ୟ ରେଲୱେର ବହୁତ ବାହାରୁଛି। ଗୁଡ୍ସ ଗାର୍ଡ଼ର ଚାକିରି ମଧ୍ୟ ବାହାରୁଛି। କ୍ଲର୍କର ଚାକିରି ମଧ୍ୟ ବାହାରୁଛି। ସବୁ 10th ପାସ୍ର ମଧ୍ୟ ଗୁଡ୍ସ ଗାର୍ଡ଼ର ଏଣ୍ଟ୍ରି 10th ପାସ୍ ହେଉଛି ମାଗୁଛି। ତାପରେ ଓଡ଼ିଶା ଫାୟାର ସର୍ଭିସ୍ ଯେଉଁ ଅଛି, ଫାୟାରମ୍ୟାନ୍ କନେଷ୍ଟବଳର ଚାକିରି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟା 10th ଅଟେ। ଏବଂ ଓଡ଼ିଶା ଫରେଷ୍ଟ ଗାର୍ଡ଼ ସର୍ଭିସ୍ ଆପଣ ଦେଖିବେ, ସେଇଟା ଫରେଷ୍ଟ ଗାର୍ଡ଼ ମାନଙ୍କର ଯେଉଁ ବାହାରେ, ସେଇଟା 10th ମିନିମମ୍ କ୍ୱାଲିଫିକେସନ୍ ବାହାରେ। ଏବଂ ୱାଚର୍ ମାନଙ୍କର ବି 10th କ୍ୱାଲିଫିକେସନ୍ ମାଗେ। ତ ଭେଲ୍ରେ ବି ସେଇଭଳିଆ ଆପ୍ରେଣ୍ଟାଇସ୍ ଟ୍ରେନିଂ ଜବ୍ସ। ତାପରେ ଇଣ୍ଡିଆନ୍ ଆର୍ମିରେ ସୋଲଜର ଟ୍ରେଡ୍ସମ୍ୟାନ୍ ଆପଣ ହେଇପାରିବେ। ଟେକ୍ନିକାଲ ନନ୍ ଟେକ୍ନିକାଲ ବ୍ରାଞ୍ଚ ମଧ୍ୟ ଅଛି। 8th ପିଲାଙ୍କୁ, 10th ପାସ୍ ପିଲାଙ୍କୁ ସେମାନେ ଆର୍ମି ରାଲି ଥ୍ରୁରେ ନେଉଛନ୍ତି। ତାପରେ ଇଣ୍ଡିଆନ୍ ନାର୍ଭିରେ ସେମିତି ଟ୍ରେଡ୍ସମ୍ୟାନ୍ ଅଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି, ଟୋପାସ୍ ଅଛି, ଫାୟାରମ୍ୟାନ୍ ଅଛି, ଡ୍ରାଇଭର ଅଛି। ତାପରେ ଇଣ୍ଡିଆନ୍ ଏୟାରଫୋର୍ସରେ ଏୟାରମ୍ୟାନ୍ ଅଛି। ତାପରେ ସଫାଇବାଲା, କୁକ୍, ଲୋୟର ଡିଭିଜନ କ୍ଲର୍କ, ଓଡ଼ିଶା ପୋଲିସରେ ସେଇଭଳିଆ ଡ୍ରାଇଭର, କୁକ୍, ହୋମଗାର୍ଡ଼, କନେଷ୍ଟବଲ୍ସ, ଏଇସବୁ ଜିନିଷ ଚାକିରି ଆପଣ ଇଜିଲି କରିପାରିବେ ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th ରହିଛି କିମ୍ବା ଆପଣ 10th ପାସ୍ କରିଛନ୍ତି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଏଇଟା ହେଉଛି, ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଜବ୍ ରିଲେଟେଡ୍ ଅଥେଣ୍ଟିକ୍ ଇନଫର୍ମେସନ୍ ଆମେ ଦେବାକୁ ସବୁବେଳେ ଡେଲି ଆପଣଙ୍କୁ ଦେବାକୁ ଆମେ ଚେଷ୍ଟା କରିବୁ। ଧନ୍ୟବାଦ।